ଏଥିରେ ଗୋଟେ ଫିଲ୍ମରେ ବାବୁ ସଙ୍ଗୀତ ଗାଇଛନ୍ତି ଆଉ ଆପଣ ବି ଆଜି ଆସିଛନ୍ତି ଆଉ ଏହା ପୂର୍ବରୁ ଆମେ ଦେଖିଥିଲୁ ବସନ୍ତ ଭାଇଙ୍କ ଜୟନ୍ତୀ ଉତ୍ସବରେ ଆପଣ ତିନି ସୁପରଷ୍ଟାର ଅନୁଭବ ଅରିନ୍ଦମ ଆଉ ଆପଣ ନାଇଁ ନାଇଁ ମୁଁ ନାହିଁ ପରେ କହିଲି ହଉ ଠିକ୍ ଅଛି ଆପଣ ଅଭିନେତା କଳାକାର ଗୋଟେ ହେଇଥିଲେ ତିନି ଜଣ କଳାକାର ମୁଁ କହିଲେ ଭଲ ଲାଗୁନି ମୋତେ ଶୁଭୁନି ଭଲ ଲାଗୁନି ମୁଁ ନାଇଁ ଅଭିନେତା କହିଲେ ଭଲ ଲାଗୁନି ଏଇଟା ନା କ'ଣ କହୁଛନ୍ତି ଆପଣ ସୁପରଷ୍ଟାର କହିଲେ ହିଁ ହବ ନହେଲେ ହବନି ଆଚ୍ଛା ଆପଣଙ୍କୁ ଭଲ ଲାଗୁଛି ମୋତେ କିନ୍ତୁ ଭଲ ଲାଗୁନି ମୁଁ ଏମିତି କଳାକାର ହେଇକି ଥାଏ ସବୁବେଳେ ଆପଣମାନଙ୍କ ପାଖରେ ଥାଏ ଲୋକଙ୍କ ହୃଦୟରେ ଥାଏ ବସ୍ ତିନି ସୁପରଷ୍ଟାର ଗୋଟିଏ ମଞ୍ଚରେ ଏକାଠି ହବା ନାଇଁ ନାଇଁ ବହୁତ ଦିନ ନାହିଁ ଆମର କିନ୍ତୁ ଦେଖନ୍ତୁ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି ତେଣୁକରି ଗୋଟେ ଗୋଟେ ସମୟ ଏମିତି ବେଳେବେଳେ କେଉଁ କେଉଁ ଜାଗାରେ ଗୋଟେ ଅକେଜନ୍ ଆସିଯାଏ ଯେଉଁ ଜାଗାରେ ସମସ୍ତଙ୍କ ସହିତ ଦେଖା ବି ହେଇଯାଏ ଏଇଟା ଗୋଟେ ଭଲ ଲାଗେ ତେଣୁକରି ଇଏ ଗୋଟେ ଆମର ଯେଉଁଟା ପୂଜ୍ୟ ପୂଜାର ଗୋଟେ ପରମ୍ପରା ଥାଏ ଯେଉଁଟା ଅଛି ଆଜି ବି ଅଛି ବଞ୍ଚିଛି ସେଇଟା ତେଣୁକରି ଏଇଟା ଭଲ ଲାଗେ ଯେ ନାଇଁ କେତେବେଳେ ଦେଖା ହେଲା ସାନ ଭାଇମାନଙ୍କ ସାଙ୍ଗରେ ଦେଖା ହେଉଛି ବା ମୋର ଯେଉଁମାନେ ମୋ ସାଙ୍ଗରେ ଯେଉଁମାନେ କଣ୍ଟେମ୍ପୋରାରୀ ଯେଉଁମାନେ କାମ କରୁଥିଲେ ମୋର ସାଙ୍ଗ ଯେଉଁମାନେ ବନ୍ଧୁ ସେମାନଙ୍କ ସାଙ୍ଗରେ ଦେଖାହେଇଯାଏ ଆମର ସିନିୟର୍ସ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଦେଖାହେଇଯାଏ ତେଣୁକରି ଏଇଟା ଗୋଟେ ଭଲ ଲାଗେ ଯେ ପରିବାର ଭିତରର ଗୋଟେ କଥା ଆଉ ବହୁତ କମ୍ ସମୟରେ ମୁଁ ବହୁତ ବାହାରକୁ ଏମିତି ବାହାରେ ତେଣୁକରି ଏମିତି ଗୋଟେ ଗୋଟେ ଅକେଜନ୍ରେ ଆସିଲେ ଯେତେବେଳେ ଦେଖା ହୁଏ ବହୁତ ଭଲ ଲାଗେ ଗୋଟେ କଥା ବହୁତ ଭଲ ଲାଗିଲା ଯେ ଅନୁଭବ ଆପଣଙ୍କ ବାଜୁଛି ନାଇଁ ନାଇଁ ସବୁବେଳେ ସବୁବେଳେ ଦେ ହାଭ୍ ଦ୍ୟାଟ୍ ରେସ୍ପେକ୍ଟ ଫର୍ ମି ଆଉ ଇକ୍ୱାଲ୍ ସେଇ ଭଲ ପାଇବା ବି ସମସ୍ତଙ୍କ ପ୍ରତି ରହିଛି ମୋର ମୋର ମୋତେ କାହିଁକି ଲାଗେ ଯେ ଆମେ ଏଇ ଇଣ୍ଡଷ୍ଟ୍ରିରେ ସମସ୍ତେ ଭଲ ପାଇବାରେ ଗୋଟେ ବନ୍ଧା ହେଇକି ରହିଛେ ତେଣୁକରି ମନମାଳିନ୍ୟ କାହା ଭିତରେ ହେଉଛି କେତେବେଳେ ମନାନ୍ତର ହେଇଯାଉଛି ବା ମତାନ୍ତର ହେଇଯାଉଛି ବଟ୍ ଏମିତି ନୁହେଁ ଯେ ସେଥିରେ ଘରଟା ଭାଙ୍ଗିଯିବ କେତେବେଳେ ସେମିତି ତ କଥା ନୁହେଁ ତେଣୁକରି ଆଉ ଏତେ ବର୍ଷ ସିନେମାରେ କାମ କରିସାରିଲା ପରେ ପରିବାରକୁ ନେଇକି ଆସିସାରିଲା ପରେ ଏଭ୍ରିବଡ଼ି ସୁଡ୍ ବି ଦ୍ୟାଟ୍ ସେନ୍ସିବଲ୍ ଯେ 31 ବର୍ଷ ଅଲମୋଷ୍ଟ 31-32 ଇୟର୍ସ ହେଇଗଲା ଆଉ 32 ବର୍ଷ ପରେ ବି ଆମେ ଯଦି କହିବା ଯେ ଏ ଅମୁକ ହେଲାନି ସମୁକ ହେଲାନି ସେଇଟା ଶୁଣିବା ପାଇଁ ଭଲ ଲାଗେନି ଦେଖିବା ପାଇଁ ଭଲ ଲାଗେନି ତେଣୁକରି ଏମିତି ଭଲ ପାଇକି ବାକି ଯେତେ ଦିନ ଆମେ ଇଣ୍ଡଷ୍ଟ୍ରିରେ କାମ କରିବା ସେତିକି ଦିନ କଟିବ ଏଇଟା ତ ପ୍ରଯୋଜକ କହିପାରିବେ ବା କାହାଣୀ କହିପାରିବ ଯେ ଯଦି କୌଣସି କାହାଣୀରେ ଯଦି ଦରକାର ଥିବ ଯେ ଦୁଇଜଣ ଯାକ ଆମେ କାମ କରିବା ତ ନିଶ୍ଚିତ ଭାବରେ ଆମେ କାମ କରିବା କାହିଁ କାମ କରିବାନି ହେଲା ଆଇଟ୍ ତୁମେ ପୁଣି ଆଉଥରେ ଯେଉଁମାନେ ନେଇଯାଇଛନ୍ତି ଟିକେ ରହିଯାଆନ୍ତୁ ୟୁଟ୍ୟୁବର୍ସ ମାନେ ଫିଲ୍ମ କରୁଛନ୍ତି ଛୋଟ ଛୁଆମାନେ ଫିଲ୍ମ କରୁଛନ୍ତି ଆକୁ ଅନେକ କମେଣ୍ଟ ସାରା ଆସୁଛି କି ଏଇମାନେ ସିନେମା କରୁଛନ୍ତି ଆମେ ଦେଖିବାକୁ ଯିବୁନି ଏମିତି ଗୁଡ଼ାଏ ଖରାପ କମେଣ୍ଟ ବି ଆସେ ତାଙ୍କ ପାଇଁ କ'ଣ ନାଇଁ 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 ଦେଖନ୍ତୁ ଦୁଇଟା ଜିନିଷ ରହିଛି ସିନେମା କହିଲେ ସିନେମା ଯଦି କୁହାଯିବ ତାହେଲେ ମୋ ମତରେ ଯଦି ମୋତେ କୁହାଯିବ ଗୋଟେ ଭଲ ସିନେମା ଗୋଟେ ଖରାପ ସିନେମା ବାକି ସିନେମାର ଟେକ୍ନୋଲୋଜିକାଲି ଯଦି ଆପଣ କହିବେ ଟେକ୍ନିକାଲି ବା କେଉଁ ପ୍ଲାଟଫର୍ମ ପାଇଁ ଆପଣ ତିଆରି କରୁଛନ୍ତି ତାହେଲେ କିଏ ମୋବାଇଲରେ ସୁଟ୍ କରୁଛନ୍ତି କିଏ ଗୋଟେ ଭିଡ଼ିଓ କ୍ୟାମେରା ନେଇକି ସୁଟ୍ କରୁଛନ୍ତି ବା କିଏ ଜଣେ DSLR ନେଇକି ଗୋଟେ ସୁଟ୍ କରୁଛନ୍ତି ବା କେଉଁମାନେ ପ୍ରୋଫେସନାଲ୍ କ୍ୟାମେରା ନେଇକି ସୁଟ୍ କରୁଛନ୍ତି ତେଣୁକରି ଆପଣ କେଉଁ ଜାଗା ପାଇଁ ମୁଁ ସିନେମା ହଲ୍ଟେ ପାଇଁ କରୁଛି ନା ମୁଁ ଟେଲିଭିଜନ୍ ପାଇଁ ଟେଲିଫିଲ୍ମଟେ କରୁଛି ବା ମୁଁ ମୋବାଇଲରେ ୟୁଟ୍ୟୁବ୍ ବା ଅନ୍ୟାନ୍ୟ ଯେକୌଣସି ପ୍ଲାଟଫର୍ମ ଅଛି OTT ପାଇଁ କରୁଛି OTTରେ ବି ତ ବହୁତ ମାନେ ଟେକ୍ନୋଲୋଜି ଆଡ଼ଭାନ୍ସ କରିଗଲାଣି ବର୍ତ୍ତମାନ ତେଣୁକରି କେଉଁଟା ପାଇଁ ମୁଁ ତିଆରି କରୁଛି ତା ପାଇଁ ହେଉଛି କଥା କିନ୍ତୁ ତାହାର କାହାଣୀ ବିଷୟବସ୍ତୁ ବା ଆପଣ କ'ଣ କରିଛନ୍ତି ସେଇଟା ସବୁବେଳେ ଗୋଟିଏ ଜିନିଷ ତା'ର କୌଣସି ଭିନ୍ନତା ନାହିଁ ତା ଭିତରେ ତେଣୁକରି ଆମେ ଯେତେବେଳେ କହିବା ଜଣେ ମୋବାଇଲରେ କାହିଁ ସୁଟ୍ କରୁଛନ୍ତି ଆପଣମାନଙ୍କର ମନେଥିବ ଏବେ ଏ ପ୍ରଶ୍ନ ଭିତରେ ଗୋଟେ କାମର କଥା ବି ମୁଁ କହିଦେବି ଏଇଥିରେ କିଛି ଦିନ ତଳେ ଆମେ ଗୋଟେ ଫିଲ୍ମ କରିଥିଲୁ ରୋଡ୍ ସେଫ୍ଟି ଉପରେ ଫିଲ୍ମ କରାହେଇଥିଲା ଛୋଟ ଛୋଟ ଫିଲ୍ମ ସବୁ 2-3 ମିନିଟ୍ ଭିତରେ ସମସ୍ତେ ପିଲାମାନେ କରିକି ପଠାଇଥିଲେ ସେଥିରେ ତ ଭାବନ୍ତୁ ତାକୁ ଆମେ କ'ଣ କହିବା ସେ ବି ତ ସିନେମା ସେଥିରେ ବି ତ ଆମକୁ ଶିକ୍ଷା ମିଳୁଛି ତେଣୁକରି ତାକୁ ଭଲ ସିନେମାରେ ଗଣିବା ନା ଖରାପ ସିନେମାରେ ଗଣିବା ତେଣୁକରି କଥା ହେଉଛି ସିନେମାର ପରିଭାଷା ଯଦି କୁହାଯିବ ଏତେ ବ୍ୟାପ୍ତ ତାକୁ ଗୋଟେ ଲାଇନ୍ରେ କେବେ ଆପଣ ପୁରା କରିପାରିବେ ନାହିଁ କଥା ହେଲା ଦଶମ ସିନେମା ଦେଖିବା ପାଇଁ ଆସିଛନ୍ତି ଯେଉଁମାନେ ଯୁବପିଢ଼ିମାନେ କରିଛନ୍ତି ଦଶମ ଏକ୍ଜାକ୍ଟଲି ଏଇଟା ଗୋଟେ ବହୁତ ଭଲ ମାନେ ମୋତେ ଲାଗୁଛି ଯେଉଁ କନ୍ସେପ୍ଚୁଆଲାଇଜେସନ୍ ସେମାନେ କରିଛନ୍ତି
बा कहानी बा विषयवस्तु जोटा नहींचंती समस्त हृदय को छुईला भली गोटे कथा कहीं आम जो मैंने भी आसीचे पाठ पढ़ीचे सो समस्ते ए दस पहाच जोटा दस टी पहाच से दस टी पहाच को समस्ते अतिक्रम करके आसी से दस टी पहाचर ना ही हूँ दशम तेणुक किए ये पारे कि आसी से आम म्यूजिक देखु प्रत्येक जिते भी आम गोटे म्यूजिकल फिल्म कौचे भितर गोटे कहानीटे भी चली था एमती नुहे खाली गीतरे गीतरे सब जिनस आम कहीदे से कथा भी नुहे सब जिन भर गोटे कहानी अच्छे हाँ जदि सेमर थमती किसी रिलेवेन्स थी कहानी सहित जे आम गीत सहित या आगे सो यहाँ गोटे नुआ प्रकार प्रयास यहाँ आगुरी भी आपड़ देखिथे अनेक सिनेमा रही जो थे आप आठटा नौटा दसटा एगारटा एमती गीत भी रही एंड ऑल सॉन्ग्स आर सुपर हिट तेणुक जदि हो भल कथा कि गोटे नुआ कर चेष्टा तेणुक नुआ नुआ पिला आसवा सहित नुआ नुआ कथा भी आसे नुआ नुआ चिंताधारा भी आसे तेणुक मुझे भावुचे दशम गोटे से नुआ चिंताधारा गोटे भल निदर्शन बट लोक पसंद आसवा दरकार तेणुक जदि लोक भल लगे तार आउ कौन उत्तर कहा पाखे आ किए कह कि किए प्रश्न करवाकूना से जगार तेणुक मोर जगन्नाथ पाखे कामना रे एम प्रयास सफल प्रयास रो आ लोक मैंने समस्ते आम दर्शक जो मैंने अच्छा बहुत बहुत भल पाइबा दिखा।